ଆମେ ଏବେ ଲବଣଗିରି ଆସି ପହଞ୍ଚି ଯାଇଛୁ, ପବିତ୍ର ଭାଇର ମୋର। ଦେଖନ୍ତୁ ଆଜି ମନ୍ଦିରର ଭ୍ୟୁ କେମିତି ଦେଖାଯାଉଛି। ମନ୍ଦିରର ବାନା ଉତ୍ତର ଦିଗରେ ଉଡୁଛି ଏବେ। କେତେ ଲୋକ, କେତେ ଗହଳି, ଗହଳି ମାହଳରେ ଆମେ ବି ଆସି ପହଞ୍ଚି ଯାଇଥିଲୁ ଠାକୁରଙ୍କ ପାଖରେ। ପୁଣି ରିଟର୍ନ କରୁଛୁ ଏବେ ଘରକୁ। ଆଉ ଏବେ ଦେଖନ୍ତୁ ଏ ଗାଡ଼ିଟା ରାତି ହେଇନି, ଲାଇଟ୍ ମାରିକି ଆଇଲାଣି। ମନ୍ଦିରର ରାସ୍ତା କାମ ଏବେ ଚାଲିଅଛି। ଏପଟେ ଏବେ ବଗିଚା, ଏବେ ତ ଫୁଲର ବଗିଚାର ଆବରଣରେ ବତାର ବାଡ଼ ଦିଆହେଇଛି। ଏଠି ଗୋଟେ ଆଜକୁ 50 ବର୍ଷ ହେବ ସେ କୂଅଟା ଥିଲା ସେଇଠି, ଏ ତାକୁ ପୋତିଦେଲେ ସବୁ। ଆଗକୁ ଚାଲନ୍ତୁ, ମୁଁ ଦେଖେଇବି ତାର ମୁଁ କେଉଁ ପଟେ ଠାକୁରଙ୍କ ପାଖକୁ ଆସିବାକୁ ବାଟଟା କେଉଁ ପଟେ। ଜଟଣୀ ପଟୁ ଆଇଲେ କେଉଁ ପଟେ ଆସିବେ, ଭୁବନେଶ୍ୱର ପଟୁ ଆଇଲେ କେଉଁ ପଟେ ଆସିବେ, ସେଇ ଗୋଟେ ଦେଖିଦେଲା। କିଛି ଲୋକ ଅଛନ୍ତି ସେମାନେ ଗାଣ୍ଡି ମସ୍ତାନି କରିବାକୁ ଏଠିକି ଆସୁଛନ୍ତି, ଆଉ କିଛି ଲୋକ ଅଛନ୍ତି ଭକ୍ତିର ସହ ଆସୁଛନ୍ତି। ଏପଟ ରୋଡ଼ଟା ହେଉଛି ପାଞ୍ଚ ଗାଁ ପଟୁ ରୋଡ଼ଟା, ଆଉ ଏପଟ ରୋଡ଼ଟା ହେଉଛି ସୁନ୍ଦରବଦା ଆଉ ଜଟଣୀ ସହ ମିଶିଥିବା ରୋଡ଼ଟା। ଏଠି ଗୋଟେ ଆଶ୍ରମ ତିଆରି ହେଲାଣି, ଆଉ କିଛି ସମୟ ପରେ ଆଶ୍ରମ ସହ ମଉସାଙ୍କର ପଇସା ବି ବନ୍ଦ ହେଇଯିବ ଏଇଠି। ବ୍ୟସ୍ତ ହେବାର କିଛି ନାହିଁ। ଏପଟେ ଆଇଲେ ଭୁବନେଶ୍ୱର ପଟୁ ଏପଟୁ ଆସିବେ ଯଦି, ଏଇଟା ଭୁବନେଶ୍ୱର ଜଟଣୀ ରୋଡ଼ଟା। ଭୁବନେଶ୍ୱର ଆଇଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ ଜଟଣୀ ପଟୁ ଆଇଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଟା ଆରିଅନ୍ ଲେଖା ହେଇଛି ଏଇଠି। ଏଇଟା ଏପଟ ଆଇଲେ ଭୁବନେଶ୍ୱର ପଟ ଦେଖିପାରୁଥିବେ। ଆଉ ଏଇଠି ବି ଗୋଟେ ପୋଷ୍ଟର ଗୋଟେ ମରା ହେଇଛି, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଲାବଣ୍ୟଗିରି, ଦେଖିପାରୁଥିବେ ଭଲସେ। ଦେଖନ୍ତୁ ଆମେ ଏପଟ ରୋଡ଼ଟା ହେଉଛି ସିଧା ଖୋର୍ଦ୍ଧାକୁ ଯିବା ରୋଡ଼ଟା। ଏପଟେ ଗଲେ ଖୋର୍ଦ୍ଧା ଯିବେ, ଏପଟ ରୋଡ଼ଟା ଭୁବନେଶ୍ୱରକୁ। ଏଇ ଦେଖନ୍ତୁ, ଏଇଟା ଏପଟୁ ଜଟଣୀ ପଟୁ ଆସିଲେ ଏଇଠି ଦେଖିପାରିବେ, ଭୁବନେଶ୍ୱର ପଟୁ ଆସିଲେ ସେପଟଟା ଦେଖିପାରିବେ। ରାତି ତ ହେଇଗଲାଣି, ଆଉ କିଛି ତ କହିପାରିବିନି। ଥଣ୍ଡାର ପ୍ରକୋପରେ ହାତ ଗୁଡ଼ାକ ସବୁ ଥଣ୍ଡା ପଡ଼ିଗଲାଣି। କି ଥଣ୍ଡା! ଲବଣଗିରିର ଭିଉ ତ ତମେ ଦେଖି ସାରିବଣି। ଏବେ ସନ୍ଧ୍ୟା 6ଟା ହେଇଗଲାଣି, ଆଉ କିଛି ଦେଖାଉନି।